ଏ ହେଉଛି ପଦ୍ମପୁର ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଦଲିପାଲି ଗାଁ। ରାଜ୍ୟ ସରକାର ଦୁର୍ଗମରେ ବିକାଶ କଥା କହୁଥିବା ବେଳେ ବାସ୍ତବରେ ଏ ଗାଁରେ କ'ଣ ବିକାଶ ହୋଇଛି ଟିକେ ନଜର ପକାନ୍ତୁ। ପଦ୍ମପୁର ଲାଖମରା ରାସ୍ତାର ଦଲିପାଲି ଛକଠାରୁ 3 କିଲୋମିଟର ରାସ୍ତାର ଅବସ୍ଥା ନ କହିବା ଭଲ, ଫଳରେ ଲୋକଙ୍କ ଯିବା ଆସିବାରେ ବହୁ ଅସୁବିଧାର ସୃଷ୍ଟି ହେଉଛି। ପ୍ରାୟ 20 ବର୍ଷ ହେଲା ଏ ରାସ୍ତା ଏପରି ଅବସ୍ଥାରେ ଥିବାବେଳେ କାହାର ନଜର ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଆମେ ତ ଯେ ଜନ୍ମନି ହେଇଥି ଆମର ଗାଁ ଏଇଟା ପଦ୍ମପୁର ଦଲିପାଲି, ରାସ୍ତା ସବୁଦିନ ଏଇଟା ଖରାପ ଅଛି, ତ ଆଜା ହେଇନି ହେବା। ହଁ କରିଦେମୁ କରିଦେମୁ ବର୍ଷନ ନେତାମାନେ କିଏ ନି କରନ୍, ଖାଲି ଭୋଟ୍ ନେଇ ଯାଉଛନ୍ ଆଉ ନି କର୍ବା। ରାସ୍ତା ତ ବହୁତ ଦିନ ଖରାପ ଅଛେ ଆଉ ହେନ୍ତା ପଡ଼ିଛେ, ଆଉ କେନ୍ସି ନେତା ତ ନି କର୍ବାର। ନେତାମାନେ ଯେନ୍ମାନେ ଇଲେକ୍ସନ୍ ଟାଇମ୍ ଆସିଲେ ଆସିକିରି ଗଗେଇକିରି ଯାଉଛନ୍, ରୋଡ଼୍ କରିଦେମି ରାସ୍ତା କରିଦେମି ବୋଲିକିରି ଆଉ ତ ନି କର୍ବାର। ହେଁ ଯେନ୍ତା ଅସୁବିଧା ଥି ଅଛୁ ହେନ୍ତା ତମେ ଯାଉଛୁ କାଦ ଚିଖଲ୍ଥି। ଆଉ 20-25 ବର୍ଷ ହେଲା ଆଗରୁ ହେଇଗଲାନ, ଆମେ ଜାନ୍ବାରୁ ପୁରା ମୂଲରୁ ଏନ ନି ହେଇପାର୍ବାର, ମୂଲରୁ ଖରାପ ଅଛି। କେନ୍ତାକିରି ବୋଲେ କାଣା ବର୍ଷା ଦିନ ସବୁବେଳେ କାଦ ଚିଖଲ ଅନେକ କଥା ଚଲୁଛି ଆଜ୍ଞା। ଲକ୍ଷ୍ମରାରେ ଆମେ 10-15 କିଲୋମିଟର ଅତକା କିନିକିରି ଯାଉଛୁ ଆମେ, ନିର୍ବାଚନ ନେତାମାନେ ଆଏଲେ କର୍ମା ବୋଲୁଛନ୍, କିନ୍ତୁ କେନ୍ସି ନେତା ବି ନି କର୍ବାର। କାଣା କହିମା ଆଜ୍ଞା, ଆମର ରାସ୍ତାଟି ଦରକାର, ପାଣି ସୁବିଧା ବହୁତ ଅସୁବିଧା ଅଛି, ଖରାଦିନ ଆମର ଗାଁରେ ପାଣି ବହୁତ ଅସୁବିଧା ହେଉଛି। ଗାଁର ରାସ୍ତା କଥା ତ ଦେଖିଲେ, ଏବେ ଗାଁରେ ଥିବା ପୋଖରୀକୁ ଟିକିଏ ଭଲ ଭାବରେ ଦେଖନ୍ତୁ, ପୋଖରୀ ପାଣି କେମିତି ଗୋଳିଆ ହୋଇ ପଡ଼ିଛି। ପୋଖରୀ ପାଖରେ ନିର୍ମାଣ କରାଯାଇଥିବା ଲୁଗା ବଦଳାଇବା ସ୍ଥାନରେ ବି ଟିକେ ନଜର ପକାନ୍ତୁ, କେଉଁଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି ଏ ନିର୍ମାଣାଧୀନ ଗୃହ। ସେପଟେ ଗ୍ରାମର ଅନେକ ଲୋକଙ୍କ ପାଖରେ ପକ୍କା ଘର ନଥିବାରୁ ଲୋକେ ଝାଟିମାଟି ଘରେ ବସବାସ କରୁଛନ୍ତି। ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ଥିବାରୁ ପୂର୍ବତନ ମନ୍ତ୍ରୀଙ୍କ ଝିଅ ବର୍ଷାରାଣୀ ସିଂ ବରିଆଙ୍କ ଗାଁ ଗାଁ ବୁଲି ବାପାଙ୍କ ସ୍ୱପ୍ନକୁ ସାକାର କରିବା କଥା ପ୍ରଚାର କରୁଛନ୍ତି, ମାତ୍ର ଏକଥା ସମ୍ପୂର୍ଣ୍ଣ ମିଛ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖୁନ୍, ଆମେ ଛୋଟ ବେଲୁ ଦେଖି ଆସୁଛୁ ଯେ ଆମ ଏ ରାସ୍ତାଟା ବହୁତ ଖରାପ ଅଛି, ମୋଟରସାଇକେଲରେ ଯିବେ ବେଲେ ତାମାନେ ଏତେ କାଦୁଅ ହେଇଯିବା ଯେ ପୁରା ସେ ଲକ୍ଷ୍ମରାଦି କିନ୍ଦିରିକିରି ଯିବେ ବେଲେ ଯାଇ ଯାଇପାରିବେ। ତାପରେ କାଣା ହେଉଛି, ଆମର ଇଲେକ୍ସନ୍ ଟାଇମ୍ରେ ନେତାମାନେ ଆସୁଛନ୍, ପ୍ରତିଶ୍ରୁତି ଦେଉଛନ୍ କର୍ମା ବୋଲିକିରି, କିଛି ନାଇଁ କର୍ବାର। ସେଇଟା ବହୁତ ଖରାପ ଲାଗୁଛି ଆଜ୍ଞା, ଏ ଆମର ଗାଁରେ ପାନୀୟ ଜଳର ସୁବିଧା ନାଇଁନ, ଏ ରାସ୍ତାଘାଟର ସୁବିଧା ନାଇଁନ, କେନ୍ସିରେ କେନ୍ସି ହିସାବରେ ସୁବିଧା ନାଇଁନ ଆମର ଗାଁରେ। ବର୍ଷା ଦିନ ବହୁତ କାଦୁଅ ହେସି, ଖାଲି ବେଶି, ଏଇଠି ଗୋଟେ ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା ଅଛି। ଯଦି ଯିବାର ପଡ଼ବା ବଲେ ଆମେ ଲକ୍ଷ୍ମରାଠୁ 15 କିଲୋମିଟର କିଣିବାର ପଡ଼ୁଛି, ଏଇଟା ଆମର ମେନ୍ ରାସ୍ତା, ଟାଉନ୍କେ ଯିବାର ଆମର ଗାଁରୁ ମେନ୍ ରାସ୍ତା ହେ। ହେଲେ କାଁ କରିବେ, ଇନ କେନ୍ସି ପ୍ରଶାସନ କିଏ ଶୁଣବାରନି, ଆମର ଯିଏ ବି ଥିଲା 35 ବର୍ଷ ଶାସନ କରୁଥିଲେ, ଆମର ବିଜେଡ଼ିର ନେତା ବି ଥିଲେ, ସେମାନେ ବି କିଛି ନି କର୍ବାର, ଏମ୍ଏଲ୍ଏ ବି ଶୁଣନି କିଛି ନି, ବରିଆ ସିଂ ବିଜେ ବରିଆ ଥିଲେ 35 ବର୍ଷ ଯାଇ କଲେ, ହେଲେ ତାଙ୍କର ସ୍ୱପ୍ନ ଯଦି ପୂରଣ କରିପାରିଲେ ବୋଲେ ତାଙ୍କର ଝିଅ କେନ ସ୍ୱପ୍ନ ପୂରଣ କରିବେ। ଓଡ଼ିଶାକୁ ଦୀର୍ଘ ଦିନ ଧରି ଶାସନ କରୁଥିବା ରାଜ୍ୟ ସରକାରଙ୍କ ଆଖିରେ ଏ ଦୁର୍ଗମ ଅଞ୍ଚଳର ଦୃଶ୍ୟ କେବେ ପଡ଼ିବ ଏବଂ କେବେ ଏହାର ଚିତ୍ର ବଦଳିବ ତାହା ଦେଖିବା ବାକି ରହିଲା। ବରଗଡ଼ ପଦ୍ମପୁରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।